ଖେଳର ଧାରାପଣ୍ଡିତ ଥିବେ କ୍ୱିକ୍ ପ୍ରସେସ ହେଉଛି ଏବଂ ଖେଳ ବହୁତ ଫୁଲ୍ ଏନର୍ଜି ଆକ୍ରମଣ ହେଉଛି ଏବଂ ଡିଫେଣ୍ଡ କରୁଛନ୍ତି ଜଣେ ଖେଳାଳି ପଡ଼ିଯାଇଛନ୍ତି ଜର୍ସି ନମ୍ବର 19 ଚଟି ଲେଫ୍ଟି ଗୋଆର ବନ୍ଦନର ଖେଳାଳି ବଲ୍ଟିକୁ ଡିଫେଣ୍ଡ କରିବାକୁ ଯାଇକି ସଟ୍ ନେଇଥିଲେ ଗୋଗୁ ବର୍ତ୍ତମାନ ପଡ଼ିଆରେ ପଡ଼ିଯାଇଥିଲେ ସହିତ କିଛି ଧକା ଫକା କିଛି ହେଇନି କିନ୍ତୁ ଲମ୍ବା ହୋଇଛିଲ ଶକ୍ତିଶାଳୀ ଜଣାପଡ଼ୁଛନ୍ତି ତାର ମୁମେଣ୍ଟ ବି ହେଉଛି କୌଣସି ମୁହୂର୍ତ୍ତରେ କିଛି କିଛି ଫଳ ଆମେ ଦେଖିବାକୁ ପାଇବା ଦଶ ମିନିଟ୍ ସମୟର ଖେଳ ବିତି ଯାଇଛି ଚର୍ଚ୍ଚିତ ବ୍ରଦର୍ସ ଡେରି କରିଦେଲେ ଏହି ସମୟ ମଧ୍ୟରେ ଖୁବ ଭଲ ସୁନ୍ଦର ପାସ୍ ଗୋଟେ କୋଣରେ ବାଁ ପଟେ ଥିଲେ ଡାଇରେକ୍ଟ ସଟ୍ ନେଇଛନ୍ତି କିନ୍ତୁ ଖସି ଯାଇଛି ଦୂରରୁ କର୍ଣ୍ଣର ପରିକା ଲାଗୁଥିଲା ବୋଧେ।